ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଜି ପ୍ରତ୍ୟେକ ଲୋକ ପାଇଁ ଥିବା କାର୍ଯ୍ୟ ତାହା ପ୍ରଭୁଙ୍କ ଦୟା, ଉଚ୍ଚ ପଦ ହେଉ କିମ୍ବା ଛୋଟ ପଦ ହେଉ, ତାହା ଈଶ୍ୱରଙ୍କର ଠାରୁ ଅନୁଗ୍ରହ ଅଟେ। ତେବେ ଏଠାରେ ଆମେ ଜଣେ ବଡ଼ ଉଚ୍ଚ ପଦ ପାଇଥିବା ପରିବାର, ଈଶ୍ୱରଙ୍କୁ ଭୟ କରୁଥିବା ପରିବାର ଆଜି ଆପଣଙ୍କ ସମ୍ମୁଖରେ ଆପଣମାନେ ଯାହାକି ପୂର୍ବରେ ପଢ଼ି ଆସୁଥିବା ଏବଂ ଶୁଣି ଆସୁଥିବା ପରିବାରକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଇଚ୍ଛା କରେ। ଦେଖନ୍ତୁ, ପ୍ରେରିତ 10:1 ଅଧ୍ୟାୟରେ ଯେଉଁ ପରିବାରକୁ ଆପଣମାନେ ଦେଖି ଆସୁଅଛନ୍ତି, ଶୁଣି ଆସୁଅଛନ୍ତି, କାଇସରିଆ ନଗରରେ କର୍ଣ୍ଣିଏଲ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକା ନାମର ସୈନ୍ୟ ଦଳର ଜଣେ ସତସେନାପତି ଥିଲେ। ସେ ଜଣେ ଭକ୍ତ ଓ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ପ୍ରିୟ ଶ୍ରୋତା, ଦେଖନ୍ତୁ, ଏତେ ବଡ଼ ପଦବୀରେ ରହି ମଧ୍ୟ ଏତେ ଗୁଣ ତାଙ୍କ ମଧ୍ୟରେ ଥିଲା। ଈଶ୍ୱରଙ୍କର ଭୟ ଭକ୍ତି ବା ସପରିବାରରେ ଭୟଭକ୍ତି, ତାଙ୍କରି ପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଜଣେ ଭକ୍ତ ଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କରି ଅଧିକାର, ତାଙ୍କରି ଏଇସବୁ, ତାଙ୍କରି ଚାକିରି ବା ତାଙ୍କରି ପଦବୀ ଏଇଟା ଈଶ୍ୱରଙ୍କ ଠାରୁ ଆସିଅଛି। ତେବେ ସେ ଈଶ୍ୱରଙ୍କୁ ଗୌରବ ବା ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଜଣେ ମାତ୍ର ନୁହେଁ, କିନ୍ତୁ ତାଙ୍କ ପରିବାର ବୋଲି ଏଠାରେ ଲେଖାଯାଇଅଛି, ସପରିବାର ବୋଲି ଲେଖାଯାଇଅଛି। ଦେଖନ୍ତୁ, ଏ ସପରିବାର ଜଣେ ମାମୁଲ ପରିବାର ନୁହନ୍ତି। ଏ ଜଣେ ବଡ଼ ପଦବୀ ପାଇଥିବା ପରିବାର, ପଦବୀରେ ରହିଥିବା ଜଣେ ବ୍ୟକ୍ତି, ସେ ଭକ୍ତ ଥିଲେ। ତେବେ ଏଠାରେ ଆମେ ଦେଖୁଛୁ, ଏତେ ବଡ଼ ପଦ ପାଇ ମଧ୍ୟ, ଏତେ ବଡ଼ ସୈନ୍ୟର ଉଚ୍ଚ ପଦବୀରେ ରହି ମଧ୍ୟ ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ। ସମୟକୁ ନଷ୍ଟ ନ କରି ଈଶ୍ୱରଙ୍କର ଛାମୁରେ ପ୍ରାର୍ଥନା ମଧ୍ୟ ସେ କରୁଥିଲେ, ସର୍ବଦା ପ୍ରାର୍ଥନା କରୁଥିଲେ। ପ୍ରିୟ ଶ୍ରୋତା, ଆଜି ଈଶ୍ୱରଙ୍କର ଠାରୁ ଆସିଥିବା ଅଧିକାରକୁ ଆମେମାନେ ନିଜେ ପ୍ରବଞ୍ଚନାରେ ଚିନ୍ତା କରିଥାଉ। କ'ଣ ଚିନ୍ତା କରିଥାଉ ତାହା ମଧ୍ୟ ଆମେ ଭାବିବା। ମନୁଷ୍ୟ ଯେ ଚିନ୍ତା କରିଥାଏ ଈଶ୍ୱରଙ୍କର ଅଧିକାରକୁ, ମୋର ଟଙ୍କା ଦ୍ୱାରା ଆସିଛି, ଜ୍ଞାନ ଦ୍ୱାରା ଆସିଛି, ପାଠ ଦ୍ୱାରା ଆସିଛି ବୋଲି ନିଜକୁ ପ୍ରବଞ୍ଚନା କରିଥାନ୍ତି। କିନ୍ତୁ ଏଠାରେ କର୍ଣ୍ଣିଏଲକୁ ଆମେ ଦେଖୁଛୁ ଯେ ସେ ଈଶ୍ୱରଙ୍କୁ ଭୟ କରୁଛି, ସପରିବାରରେ ଈଶ୍ୱରଙ୍କୁ ଭୟ କରୁଛନ୍ତି, କାରଣ ସେ ପାଇଥିବା ପଦ ଈଶ୍ୱରଙ୍କର ଠାରୁ ଆସିଥିବା ପଦ। ତେବେ ପ୍ରିୟ ଶ୍ରୋତା, ଆଜି ଅନେକ ଲୋକଙ୍କୁ ବାକ୍ୟ ଶୁଣିବା ସମୟ ନାହିଁ, ଈଶ୍ୱରଙ୍କର ଠାରେ ପ୍ରାର୍ଥନା କରିବା ସମୟ ନାହିଁ, ଆଜି ଆରାଧନା କରିବା ସମୟ ମିଳୁନାହିଁ। ଦେଖନ୍ତୁ, କେତେ ଦୁଃଖର ବିଷୟ। ଆଜି ସେଇ କାର୍ଯ୍ୟ ଦେଇଥିବା, ପଦବୀ ଦେଇଥିବା ସେଇ ଅଧିକାରୀଙ୍କୁ ଆଜି ଭୁଲିଯାଇ, ଭୟ ନ କରି ନିଜ ଇଚ୍ଛାରେ ଆଉଜି ପଡ଼ି ପ୍ରବଞ୍ଚନା ନିଜକୁ ପ୍ରବଞ୍ଚନା କରୁଛନ୍ତି। ତେବେ କର୍ଣ୍ଣିଏଲ ପରିବାର ସଦସ୍ୟ ସେହି ପ୍ରକାର ପ୍ରବଞ୍ଚନାକାରୀ ନ ହୋଇ, ପ୍ରଭୁଙ୍କର ଦୁଃଖଦାୟକ ନ ହୋଇ, ଆମେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। କର୍ଣ୍ଣିଏଲ ପରିବାରକୁ ଦେଖିଲେ, କର୍ଣ୍ଣିଏଲ ଏତେ ବଡ଼ ପଦବୀରେ ରହି ଜଣେ ଅଫିସର ହେଇ ମଧ୍ୟ ଯେଉଁ ଈଶ୍ୱରଙ୍କୁ ଭୟ କରୁଥିଲେ, ଆପଣଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର, ସେଇ ସୃଷ୍ଟିକର୍ତ୍ତାଙ୍କୁ ସେ ଭୟ କରୁଥିଲେ ଆଉ ସୃଷ୍ଟିକର୍ତ୍ତାଙ୍କୁ ସେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଥିଲେ। ତେବେ ଆପଣଙ୍କର ଜୀବନରେ ଆପଣ କାହାକୁ ଭୟ କରୁଛନ୍ତି? ଯଦି
ଆପଣ ଭୟ କରିବେ ତାହେଲେ ଈଶ୍ୱରଙ୍କୁ ଭୟ କରନ୍ତୁ। ସେଇ କର୍ନିଏଲ ପରି ଆପଣ ଭକ୍ତ ଜୀବନ କାଟନ୍ତୁ, ଭୟଭକ୍ତି ଜୀବନ କାଟନ୍ତୁ। ଆପଣ ପରିବାର, ଆପଣ ସପରିବାରରେ ଈଶ୍ୱରଙ୍କୁ ଭୟ କରନ୍ତୁ, କାରଣ ଆପଣଙ୍କର ଅଧିକାର ଈଶ୍ୱରଙ୍କର ଠାରୁ ଆସିଛି। ଆପଣଙ୍କର କାର୍ଯ୍ୟ ଦେଇଥିବା ଅଧିକାରୀ ହେଉଛନ୍ତି ଈଶ୍ୱର। ତେବେ ସେ ଈଶ୍ୱରଙ୍କୁ ଭୟ କରନ୍ତୁ, ସେଇ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୁଅନ୍ତୁ, ସେଇ ଈଶ୍ୱରଙ୍କର ଭୟକାରୀ ହୁଅନ୍ତୁ, ସେଇ ଈଶ୍ୱରଙ୍କର ପ୍ରେମକାରୀ ହୁଅନ୍ତୁ। ତେବେ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣଙ୍କୁ, ଆପଣଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ।